ଭାରସାମ୍ୟ ହରାଇ ଓଲଟି ପଡ଼ିଲା 14-ଚକିଆ ହାଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। କେନ୍ଦୁଝର ଜିଲ୍ଲା ବାମବାରୀ ପଳାଶପଙ୍ଗା କିଡ଼କୋ ରାସ୍ତାରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣା ପାଲଟିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ହେତୁ ଯାତାୟାତ କରୁଥିବା ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି ହେଲାଣି। କେନ୍ଦୁଝର ଜିଲ୍ଲା ପଳାଶପଙ୍ଗା ବାମବାରୀ କିଡ଼କୋ ରାସ୍ତାର ନୟାଗଡ଼ ପାଖରେ ଥିବା ଲେବର ଛକ ନିକଟରେ ଏକ 14-ଚକିଆ ହାଇୱା ଗାଡ଼ି ବାମବାରୀ ପଟୁ କଞ୍ଚାମାଲ ବୋଝେଇ ହୋଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ହଠାତ୍ ରାସ୍ତା କଡ଼ରେ ଖସି ପଡ଼ିଥିଲା। ତେବେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଅପରପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ 2 କ୍ରେନ୍କୁ ଏହି ହାଇୱାକୁ ଉଠାଇବା ପାଇଁ ପ୍ରାୟ 3 ସମୟ ଲାଗିଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।